ବର୍ତ୍ତମାନ ଓଲିଉଡ଼ରେ ଗୋଟେ ଟ୍ରେଣ୍ଡ ଛିଡ଼ି ଯାଇଛି, ଟ୍ରେଣ୍ଡ ଯେଉଁଟା ଅଲିଉଡ଼ ଟ୍ରେଣ୍ଡ, ଅଲିଉଡ଼ ବିବାଦ। କିଛି ଲୋକ ଏ ବିବାଦର ପଜିଟିଭରେ ଅଛନ୍ତି, କିଛି ଲୋକ ଏ ବିବାଦର ନେଗେଟିଭରେ ଅଛନ୍ତି। ତ ମୋ ମତରେ ମନୋଜ ମିଶ୍ର ପୁରା ପଜିଟିଭରେ ଅଛନ୍ତି। କେମିତି ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବା, କେମିତି ବଢ଼େଇବା, ତାକୁ ନ୍ୟାସନାଲ୍ ୱାଇଜ୍ କରିବା, ୱାର୍ଲଡ ୱାଇଜ୍ କରିବା, ଏସବୁ ବିଷୟରେ ତାଙ୍କର ବହୁତ ଧାରଣା ବା ଚେଷ୍ଟା, ବହୁତ ଚେଷ୍ଟା ଚଲାଇଛନ୍ତି। କିନ୍ତୁ କିଛି ନେଗେଟିଭ୍ ଲୋକ ଅଛନ୍ତି, ସେମାନେ ଚାହୁଁନାହାନ୍ତି କି ଅଲିଉଡ଼ ଆଗକୁ ଆସୁ। ନିଜକୁ ଅପଡ଼େଟ୍ କରୁନାହାନ୍ତି, ଅପଗ୍ରେଡ଼ କରୁନାହାନ୍ତି ନିଜକୁ। ସେ ପ୍ରଡ୍ୟୁସର ହଉ କିମ୍ବା ଡିରେକ୍ଟର, ଆର୍ଟିଷ୍ଟ, ଯିଏ ବି ହଉ ନା କାହିଁକି, ସେମାନେ କେବେ ଚାହୁଁନାହାନ୍ତି ନିଜକୁ ଅପଗ୍ରେଡ଼ କରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ମନୋଜ ମିଶ୍ର ଆଜି ଅପଡ଼େଟ୍ ହେଇଛନ୍ତି ବୋଲି, ଅପଗ୍ରେଡ଼ ହେଇଛନ୍ତି ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନିଆଯିବ, ସେ ବିଷୟରେ ଚିନ୍ତା କରୁଛନ୍ତି ଆଉ ବାର ବାର ନିଜର ବକ୍ତବ୍ୟ ରଖୁଛନ୍ତି। କିଛି ନେଗେଟିଭ୍ ଲୋକମାନେ ଯେଉଁମାନେ ରହିଲେ, ସେମାନେ ଏକ କଥାକୁ ଟୋଟାଲି ଭିତରକୁ ନେଉନାହାନ୍ତି, ଖରାପ ୱେରେ ନେଉଛନ୍ତି, ନେଗେଟିଭ୍ ୱେରେ ନେଉଛନ୍ତି ଯେ ଏ ଆସି ଓଲିଉଡ଼ରେ କଳି ପୁରଉଛି। ଏହା ସମ୍ପୂର୍ଣ୍ଣ ଭୁଲ। ମନୋଜଙ୍କ ଉଦ୍ଦେଶ୍ୟ ନୁହେଁ ଯେ କଳି, ଅଲିଉଡ଼ରେ କଳି କରିବା। ନିଶ୍ଚିତ ଭାବରେ ତାଙ୍କୁ ସେ ଚାହୁଁଥିବେ ଯେ ମୋତେ ଫିଲ୍ମରେ କାମ ମିଳିବ, ଯେହେତୁ ସେ ଫିଲ୍ମ ଲାଇନରେ ବିଲଙ୍ଗ କରନ୍ତି। ତ ଏଇ କଥାଟିକୁ କିଛି ନେଗେଟିଭ୍ ମାଇଣ୍ଡର ଲୋକ କିଛି ବୁଝିପାରୁନାହାନ୍ତି ତାଙ୍କ କଥା, ସେ କ'ଣ କହିବାକୁ ଚାହୁଁଛନ୍ତି। ସେ ଆକ୍ଚୁଆଲି ଚାହୁଁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରିକୁ ବିଭିନ୍ନ ଭାଷା ରିଲିଜ୍ କରିବା, ଭଲ କରି କରିବା, ଭଲ ଡିରେକ୍ଟର, ସେଇ ଡିରେକ୍ଟର, ତାକୁ ଅପଗ୍ରେଡ଼ ହେବାକୁ ପଡ଼ିବ, ଟେକ୍ନିକ୍ ଜାଣିବାକୁ ପଡ଼ିବ, ନୂଆ ନୂଆ କାମ। ଯେହେତୁ ସେ ଏନ୍ଏସ୍ଡି ପାସ୍ ଆଉଟ୍ ମନୋଜ ମିଶ୍ର, ବିଭିନ୍ନ ଜାଗା ବି ବୁଲିଛନ୍ତି, ସାଉଥ୍ ବୁଲିଛନ୍ତି, ବମ୍ବେ ମଧ୍ୟ କାମ କରୁଛନ୍ତି। ସେଇ କଥାଟିକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ ବୁଝିପାରୁନାହାନ୍ତି ଯେ ସେ କହୁଛନ୍ତି ଯେ ସେ ବମ୍ବେ ଯାଇ ସାଇଡ଼୍ ସାଇଡ଼୍ ଏଷ୍ଟେଟ୍ କାମ କରିକି ଆସିଛି, ସେଥିପାଇଁ ତାର ବେଶୀ ଇମ୍ପୋର୍ଟାଣ୍ଟ। ସମ୍ପୂର୍ଣ୍ଣ ଭୁଲ ଏହା। ମନୋଜ ମିଶ୍ରକୁ ବୁଝନ୍ତୁ ଆଉ ସେ କ'ଣ କହୁଛନ୍ତି, ତାକୁ ଚେଷ୍ଟା କରନ୍ତୁ ଜାଣିବା ପାଇଁ, ବୁଝିବା ପାଇଁ। ପ୍ରଡ୍ୟୁସର ମାନେ ଅଛନ୍ତି ତ, ଆପଣ ଥରେ ଚାନ୍ସ ଦିଅନ୍ତୁ ତାକୁ, ତ ଦାୟିତ୍ୱ ଦିଅନ୍ତୁ ଗୋଟେ କାମ କରିବା ପାଇଁ। ସେ କେଉଁ ୱେରେ ତାକୁ ନେଇକି ଯାଉଛନ୍ତି, ସେ କାମଟାକୁ କେମିତି, ସେ ତ ନିଜେ ଗ୍ୟାରେଣ୍ଟି ଦେଉଛନ୍ତି, ମୋତେ ଭାଇ ଦାୟିତ୍ୱ ଦେଲେ ମୁଁ ରିଟର୍ନ 100% କରାଇଦେବି ବୋଲି। ଗୋଟେ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଚାଲିବ ସେ ଫିଲ୍ମ। ତ ଥରେ ଚାନ୍ସ ଦିଅନ୍ତୁ। ଖାଲି ମନୋଜ ମିଶ୍ରଙ୍କୁ ଦାୟୀ କଲେ ହେବନି। ବର୍ତ୍ତମାନ ସେଇଭଳି ଆଉ ଏକ କଳି ଛିଡ଼ି ଯାଇଛି, ଯେଉଁଟାକୁ କି ଜାଣିପାରୁଥିବେ ସେ ଓଡ଼ିଆ ଫିଲ୍ମ କ'ଣ, ଗୋଟେ ନାଁକୁ ନେଇକି ବିବାଦ ସୃଷ୍ଟି ହେଇଛି। ଠିକ୍ ଅଛି। ଆକ୍ଚୁଆଲି ଗୋଟେ ସର୍ଟ କ୍ଲିପ୍ରେ ମଧ୍ୟ ମୁଁ କହିଥିଲି, ଯେଉଁ ଫକୀରମୋହନ ଲେଖିଥିଲେ, ଫକୀରମୋହନ ସେନାପତି, ଫକୀରମୋହନ ସେନାପତି is a good writer, ସନ୍ଦେହ ନାହିଁ, ବହୁତ ଭଲ ଲେଖକ। ତାଙ୍କ ଲେଖିବାର ଅର୍ଥ ସେତେବେଳକୁ ଠିକ୍ ଥିଲା, କିନ୍ତୁ ସେ ଯେଉଁ ଅର୍ଥଟି ଲେଖିଲେ, ଶବ୍ଦଟି ଲେଖିଲେ, "ରା ପୁଅ ଅନନ୍ତା, ରା ପୁଅ ଅନନ୍ତା", ସେଇଟା ସେଇ ସମୟର କଥାକୁ ନେଇକି ଲେଖିଥିଲେ, ଯେଉଁଟାକି ସେଇ ସମୟରେ ଆକ୍ସେପ୍ଟ ଥିଲା ସେ କଥା। ବର୍ତ୍ତମାନ 2024ରେ ତାକୁ ଆକ୍ସେପ୍ଟ କରାଯାଉ ନାହିଁ, କାରଣ ବିଭିନ୍ନ ଦୃଷ୍ଟିରୁ ତାକୁ ଆକ୍ସେପ୍ଟ କରାଯାଉ ନାହିଁ। ଯେହେତୁ ନାରୀ ସମ୍ମାନର କଥା ଆସିଯାଉଛି, ତାକୁ ସେଥିପାଇଁ ଆକ୍ସେପ୍ଟ କରାଯାଉ ନାହିଁ। ସେଇ କଥାଟା କି ବର୍ତ୍ତମାନ ମନୋଜ ମିଶ୍ର ଉଠେଇଛନ୍ତି କିମ୍ବା ଆଉ ଜଣେ ଯିଏ ଉଠେଇବା କଥା ଉଠେଇଛନ୍ତି। ଦୟାକରି ସେ କଥାଟା ବୁଝିବା ଦରକାର। ପ୍ରଥମ ମୋ ମତରେ ଯେ ପ୍ରଡ୍ୟୁସର ସିନେମାଟିକି ଆଣିଲେ, ଟାଇଟେଲ୍ ତାକୁ ରଖିଲେ, ଚିନ୍ତା କରିବା କଥା, ବହୁତ କଥା ଚିନ୍ତା କରିକି କରିବା କଥା ଯେ ସେତେବେଳେ ଥିଲା କଥା ଅଲଗା, ବର୍ତ୍ତମାନ ଅଛି କଥା ଅଲଗା। ବାକି ରହିଲା ଯେଉଁ ଫିଲ୍ମ ସେନ୍ସର ବୋର୍ଡ଼ରେ ବସିଛନ୍ତି ଯେଉଁମାନେ, ସେମାନଙ୍କର ବି ମୋ ମତରେ, ମୁଁ ଜାଣିବାରେ କିଛି କିଛି ନଲେଜ କମ୍ ରହୁଛି। ଏମିତିକି ଗୋଟେ ଫିଲ୍ମ ଦେଖିଥିଲି, ଫିଲ୍ମର ନାଁ କହିବାକୁ ଚାହୁଁନି। ଗୋଟେ ଗ୍ୟାଙ୍ଗ ଉପରେ ହେଇଛି ଫିଲ୍ମ। ତା ଦେହରେ ବହୁତ ଅଶ୍ଳୀଳ କଥା ବ୍ୟବହାର କରାଯାଇଛି। ମୁଁ ଜାଣିପାରୁନି ଫିଲ୍ମ ସେନ୍ସର ବୋର୍ଡ଼ ତାକୁ କ'ଣ କଲା କେମିତି ସେ କଥାକୁ। ତ ସେମିତି ହେଲେ ତ ବିଭିନ୍ନ ଏ ଓଡ଼ିଶାର ସଂସ୍କୃତି ପୁରା ଉଡ଼ିଯିବ, ବୁଝୁଛନ୍ତି ତ? ସେଇ କଥାକୁ ଦୃଷ୍ଟିରେ ରଖି ରଖି ଏ ଭିଡ଼ିଓଟି ଆଣିବାକୁ ପଡ଼ିଲା। କଥା ଯାହା ହଉ ନା କାହିଁ, ମୋ ମତରେ ମନୋଜ ମିଶ୍ର ତାଙ୍କର ବ୍ୟକ୍ତିଗତ କଳି କ'ଣ ଥାଇପାରେ, ତାକୁ ମୁଁ ଜାଣିନି। କିନ୍ତୁ ଯେଉଁ ଫିଲ୍ମ ପାଇଁ ଯେଉଁ ଲଢ଼େଇ, ଫିଲ୍ମଟାକୁ ଆଗକୁ ନେବା, ଡେଭଲପ୍ କରିବା, ଅଧିକ ରିଟର୍ନ ଆସିବା ଇଣ୍ଡଷ୍ଟ୍ରିକୁ, ସେ କଥା ଉପରେ ମୁଁ ସହମତ 100%। ବାକି ଆପଣଙ୍କ ଇଚ୍ଛା, କମେଣ୍ଟରେ ଜଣାଇବେ ଆପଣ ଯେ ମନୋଜ ମିଶ୍ର କ'ଣ ଆଉ ଅଧିକା ଚାହୁଁଛନ୍ତି କି ନ ଚାହୁଁଛନ୍ତି। ତ ଆଜି ପାଇଁ ଭିଡ଼ିଓ ଟିକେ ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ। ନମସ୍କାର।